ଆରେ ଆସରେ ଛୁଆ ଭୋଗ ଖାଇବ। ଆରେ ତୁ ବା ଏବେ ନେଇଥିଲୁ ଛୁଆ ଖାଇ ତୁ ଥରେ ଖାଇସାରିଲୁଣି ଯା। କଣ ଭୋଗ ଖାଇସାରିଲା ପରେ ରୋଲ କରୁଛି। ତା ମା ଆଇଲାଣି। କିଏ ସେ ଭୋଗ ଦଉନି? ମାଉସୀ ସେ ବା ଭୋଗ ଖାଇସାରିକି ଆହୁରି ଧାଡିରେ ଆସୁଛି। ଅଲଗା ଛୁଆ ଖାଉଛନ୍ତି କିନ୍ତୁ ସେ ହାତ ବଢଉଛି। ଚାନ୍ଦା ପଇସା ତ ମାଗିଲା ବେଳେ ଘରକୁ 10 ଥର ପଳାଉଛ। କୋଉଠି ଥରେ ମାଗିଦେଲେ ଏମିତି ଭୋଗ ସରି ଯାଉଛି ତମର। ଚାନ୍ଦା ପଇସା ମୁଁ 100 ଟଙ୍କା ଦେଇଛି। 100 ଟଙ୍କାରେ ଯଦି ସେଉ ବୁନ୍ଦିଆ କିଣିଥାନ୍ତି ମୋ ପୁଅ 10 ଦିନ ଖାଇଥାନ୍ତା। ଆସିବନି ଖାଲି ଚାନ୍ଦା ପଇସା ମାଗିବାକୁ। ମାଉସୀ ରାଗନି ପୁଅ ଭୋଗ ଖାଇଦବା। ନା ମୁଁ ଖାଇବିନି। ଏଇଟାର ଫୁଲ କରିଦିଅ ମୁଁ ଘରେ ଖାଇବି।